ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ପାତ୍ରର କ୍ଷମତା, କ୍ୟାପାସିଟିର ଅନୁମାନ କିପରି ଲଗାଇବା ସେ ବିଷୟରେ ଶିଖିଲୁ। ଏହି ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ କିଛି ଜାଣିବା। ହଠାତ୍ ଗାଁରେ ଘରକୁ ପାଣି ଆସିବା ବନ୍ଦ ହୋଇଗଲା, ତେଣୁ ସମସ୍ତ ଗ୍ରାମବାସୀମାନେ ଗାଁର କୂଅରୁ ଏକ ଟାଙ୍କି ପାଣି ଭରିଦେଲେ। ଏହା ପରଦିନ ସମସ୍ତ ଗ୍ରାମବାସୀ ନିଜ ନିଜ ଘରୁ ବାଲ୍ଟି ଆଣି ଟାଙ୍କିରୁ ପାଣି ନେବା ପାଇଁ ପହଞ୍ଚିଗଲେ। ବଡ଼ବୋଲେ ଦାଦାଙ୍କ ପାଖରେ ଏକ ଜଗ୍ ଅଛି, ସେ ଟାଙ୍କିରୁ ନିଜର ଜଗ୍‌କୁ ଭରୁଥିଲେ ଏବଂ ଏହାପରେ ଜଗ୍‌ର ପାଣିକୁ ଗ୍ରାମବାସୀଙ୍କ ବାଲ୍ଟିରେ ଢାଳୁଥିଲେ। ପ୍ରଥମେ ଗୋଲୁ ନିଜର ବାଲ୍ଟି ବଡ଼ବୋଲେ ଦାଦାଙ୍କୁ ଦେଲା। ଦାଦା ନିଜର ଜଗ୍‌କୁ ଟାଙ୍କିରେ ବୁଡ଼ାଇ ପାଣିରେ ଭରିଦେଲେ ଏବଂ ଏହାପରେ ନିଜର ଜଗ୍‌କୁ ଗୋଲୁର ବାଲ୍ଟିରେ ଢାଳିଦେଲେ। ଗୋଲୁର ବାଲ୍ଟି ଏବେ ମଧ୍ୟ ଅଳ୍ପ ଖାଲି ଅଛି। ଚାଚା ଆଉ ଥରେ ନିଜର ଜଗ୍‌କୁ ଟାଙ୍କିରେ ବୁଡ଼ାଇ ଭରିଦେଲେ ଏବଂ ପୁଣି ଥରେ ନିଜର ଜଗ୍‌ର ପାଣିକୁ ଗୋଲୁର ବାଲ୍ଟିରେ ଢାଳିଦେଲେ। ଏବେ ଗୋଲୁର ବାଲ୍ଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଗଲା। ପିଲାମାନେ, କ'ଣ ତୁମେ କହିପାରିବ କି ଗୋଲୁର ବାଲ୍ଟିର କ୍ଷମତା, କ୍ୟାପାସିଟି କେତେ ଜଗ୍ ଅଟେ? ବିଲକୁଲ ଠିକ୍, ଗୋଲୁର ବାଲ୍ଟି 2 ଜଗ୍ ପାଣିରେ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଗଲା। ଏଥିପାଇଁ ଗୋଲୁର ବାଲ୍ଟିର କ୍ଷମତା, କାପାସିଟି 2 ଜଗ୍ ଅଟେ। ଏବେ ଚାଚା, ବନି, ଗୁଗୁ ଏବଂ ଅପୁର ବାଲ୍ଟିରେ ନିଜର ଜଗ୍‌ର ବ୍ୟବହାର କରି ପାଣି ଭରିଦେଲେ। କ'ଣ ତୁମେ ଅନୁମାନ କରି ଏହି ବାଲ୍ଟିଗୁଡ଼ିକୁ ତାର ସଠିକ୍ କ୍ଷମତା, କ୍ୟାପାସିଟି ବିଷୟରେ କହିପାରିବ? ତୁମେ ଯଦି ଚାହିଁବ ଭିଡିଓକୁ ବନ୍ଦ କରି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ସଠିକ୍ ଦେଇଛ। ବନିର ବାଲ୍ଟିର କ୍ଷମତା ପ୍ରାୟ 1 ଜଗ୍ ସମାନ ହେବ। ଗୁଗୁର ବାଲ୍ଟିର କ୍ଷମତା ପ୍ରାୟ 3 ଜଗ୍ ସହିତ ସମାନ ହେବ ଏବଂ ଅପୁର ବାଲ୍ଟିର କ୍ଷମତା ପ୍ରାୟ 10 ଜଗ୍ ସହିତ ସମାନ ହେବ। ଦାଦା ସମସ୍ତ ଗ୍ରାମବାସୀଙ୍କ ବାଲ୍ଟିକୁ ନିଜ ଜଗ୍‌ର ବ୍ୟବହାର କରି ଭରିଦେଲେ ଏବଂ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ଏହାର ପରଦିନ ମଧ୍ୟ ଗାଁକୁ ପାଣି ଆସିଲା ନାହିଁ ଏବଂ ସମସ୍ତ ଲୋକମାନେ ପୁଣି ଥରେ ନିଜ ନିଜ ବାଲ୍ଟି ନେଇ କୂଅ ନିକଟରେ ପହଞ୍ଚିଗଲେ। କିନ୍ତୁ ଏ କ'ଣ, ଦାଦା ଆଜି ଜଗ୍ ସ୍ଥାନରେ ମଗ୍ ନେଇ ଆସିଛନ୍ତି। ଦାଦା ନିଜର ମଗ୍‌କୁ ଟାଙ୍କିରେ ବୁଡ଼ାଇ ଭରିଦେଲେ ଏବଂ ନିଜର ମଗ୍‌ରେ ଗୋଲୁର ବାଲ୍ଟିକୁ ଭରିବା ଆରମ୍ଭ କରିଦେଲେ। ଗୋଲୁର ବାଲ୍ଟି ସମ୍ପୂର୍ଣ୍ଣ ଭାବେ 6 ମଗ୍ ପାଣିରେ ଭରିଗଲା। ପିଲାମାନେ, କ'ଣ ଆମେ ଏହା କହିପାରିବା ଯେ ଗୋଲୁର ବାଲ୍ଟିର କ୍ଷମତା 6 ମଗ୍ ଅଟେ? ଆଜ୍ଞା ହଁ, ଯେହେତୁ ଗୋଲୁର ବାଲ୍ଟି ସମ୍ପୂର୍ଣ୍ଣ ଭାବେ 6 ମଗ୍ ପାଣିରେ ଭରିଗଲା, ତେଣୁ ଆମେ ଏହା କହିପାରିବା ଯେ ଗୋଲୁର ବାଲ୍ଟିର କ୍ଷମତା 6 ମଗ୍ ଅଟେ। ପିଲାମାନେ ମନେ ରଖ, ଆମେ ଯେକୌଣସି ପାତ୍ରର କ୍ଷମତାକୁ ଅଲଗା ଅଲଗା ପାତ୍ରର ବ୍ୟବହାର କରି ପରିପ୍ରକାଶ କରିପାରିବା। ଦାଦା ତାଙ୍କର ମଗ୍‌ର ବ୍ୟବହାର କରି ବାକି ଲୋକମାନଙ୍କର ବାଲ୍ଟିକୁ ଭରିଦେଲେ। ବନି ବାଲ୍ଟି 3 ମଗ୍ ପାଣିରେ ଭରିଗଲା। ଗୁଗୁର ବାଲ୍ଟି
ନଅ ମଗ୍ ପାଣିରେ ଭରିଗଲା ଏବଂ ଅପୁର ବାଲ୍ଟି ତିରିଶ ମଗ୍ ପାଣିରେ ଭରିଗଲା। ଅନ୍ୟ ଶବ୍ଦରେ ବନ୍ନିର ବାଲ୍ଟିର କ୍ଷମତା କାପାସିଟି ତିନି ମଗ୍ ଅଟେ। ଗଗୁ ବାଲ୍ଟିର କ୍ଷମତା କାପାସିଟି ନଅ ମଗ୍ ଓ ଅପୁର ବାଲ୍ଟିର କ୍ଷମତା କାପାସିଟି ତିରିଶ ମଗ୍ ଅଟେ। ସମସ୍ତ ଲୋକମାନଙ୍କର ବାଲ୍ଟି ଏବେ ପୂରଣ ହୋଇଗଲା ଏବଂ ସେମାନେ ନିଜ ନିଜ ଘରକୁ ଚାଲିଗଲେ। ଏହା ପରଦିନ ଗାଁରେ ପାଣି ଆସିବା ଆରମ୍ଭ ହୋଇଗଲା ଏବଂ ସମସ୍ତ ଗାଁ ଲୋକଙ୍କୁ ଆଉ କୂଅ ପାଖକୁ ଯିବାକୁ ପଡ଼ିଲା ନାହିଁ, ଶାନ୍ତିରେ ରହିଲେ। ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ପାତ୍ରର କ୍ଷମତା କାପାସିଟିର ଅନୁମାନ କିପରି ଲଗାଇବା ତାହା ବିଷୟରେ ଶିଖିଲୁ। ଆଗାମୀ ଭିଡିଓରେ ଆମେ ଏହି ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା।